ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ ଚାରିଦିନିଆ ଦିଲ୍ଲୀ ଗସ୍ତ। 25 ତାରିଖରେ ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନ୍ କରି ଦ୍ରୌପଦୀଙ୍କୁ ଓଡ଼ିଶାବାସୀଙ୍କ ପକ୍ଷରୁ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଦ୍ରୌପଦୀ ମୁର୍ମୁ ମଧ୍ୟ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବୋଲି କହିଥିଲେ। ଚାରିଦିନିଆ ଦିଲ୍ଲୀ ଗସ୍ତରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ଥିବା ମଧ୍ୟ ସୂଚନା ମିଳିଛି। ପୂର୍ବରୁ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ମନୋନୀତ କରିବା ସମୟରେ ବିଦେଶରେ ଥାଇ ମୁଖ୍ୟମନ୍ତ୍ରୀ ତାଙ୍କର ବିଜୟ କାମନା କରିବା ସହ ଶୁଭେଚ୍ଛା ଜଣାଇଥିଲେ। ଆଜି ଅପରାହ୍ନରେ ସଂସଦ କେନ୍ଦ୍ରୀୟ ହଲ୍ରେ ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ବିଦାୟ ସମ୍ଭର୍ଦ୍ଧନା ଜ୍ଞାପନ କରାଯିବ। ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ଲୋକସଭା, ରାଜ୍ୟସଭାର ସାଂସଦ ଓ ବିରୋଧୀ ଦଳର ସଦସ୍ୟମାନେ ଏହି ସମାବେଶରେ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କର ଚାରିଦିନିଆ ଦିଲ୍ଲୀ ଗସ୍ତ। ଆମ ସମସ୍ତଙ୍କୁ ଜଣା ଯେ 25 ତାରିଖରେ ନୂଆ ରାଷ୍ଟ୍ରପତି ଶପଥ ନେବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ସେ ଶପଥ ଗ୍ରହଣ ଉତ୍ସବରେ ତ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ ଦିଲ୍ଲୀ ଗସ୍ତ କରୁଛନ୍ତି। ଏହା ବ୍ୟତୀତ ଆଉ କ'ଣ ରହିଛି ଚାରିଦିନିଆ ଦିଲ୍ଲୀ ଗସ୍ତର ଆଜେଣ୍ଡା ଆଶୁତୋଷ? ଦେଖନ୍ତୁ, ଯୋଉଭଳି ଭାବରେ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଷ୍ଟ୍ରପତି ନିର୍ବାଚନର ଯେତେବେଳେ ଗଣତି ସରିଲା ସେତେବେଳେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମ୍ୟାଡାମ୍ ଦ୍ରୌପଦୀ ମୁର୍ମୁଙ୍କୁ ନୂଆ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବାରୁ ଓଡ଼ିଶାବାସୀଙ୍କ ତରଫରୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏବଂ ନିଶ୍ଚିତ ଭାବରେ 25 ତାରିଖରେ ଯୋଉ 11ଟା ବେଳେ ଯୋଉ ପାର୍ଲିଆମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଯୋଉଭଳି ଭାବରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ସେଥିରେ ଯୋଗଦାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନରେ 1:45ରେ ସେ ଆସି ତାଙ୍କ ବାସଭବନରେ ପହଞ୍ଚିବେ ଦିଲ୍ଲୀ ସ୍ଥିତ ଏପିଜେ ଅବଦୁଲ କଲାମ ବାସଭବନରେ। ଏବଂ ଆଜି ମଧ୍ୟ ଅପରାହ୍ନରେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ରାଷ୍ଟ୍ରପତି ମାନ୍ୟବର ରାମନାଥ କୋବିନ୍ଦଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯିବ, ଯୋଉଥିରେ କି ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ଅଧିକାଂଶ ସାଂସଦ ଏବଂ ମନ୍ତ୍ରିମଣ୍ଡଳ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ସେମାନେ ଯୋଗ ଦେବେ। ଗୋଟେ ଭବ୍ୟ ପରିବେଶ ଭିତରେ ବର୍ତ୍ତମାନର ରାଷ୍ଟ୍ରପତି, ନିବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦଜୀଙ୍କୁ ଆଜି ବିଦାୟ ସମ୍ବର୍ଦ୍ଧନା ଦିଆଯିବ। ଯଦି ଆମେ ମୁଖ୍ୟମନ୍ତ୍ରୀଙ୍କ କଥା ଦେଖିବା, ନିଶ୍ଚିତ ଭାବରେ ଅପରାହ୍ନରେ ଦିଲ୍ଲୀ ପହଞ୍ଚିବେ ଏବଂ ବାସଭବନରେ ଆଜି ରହିବେ ଏବଂ କାଲି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବହୁତ ଯୋଉ ପ୍ରୋଜେକ୍ଟ, ପେଣ୍ଡିଂ ପ୍ରୋଜେକ୍ଟ ରହିଛି, ଯେତେବେଳେ ବି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଆସନ୍ତି ସେଗୁଡିକ ଯୋଉଭଳି ଭାବରେ ତାକୁ ଟିକେ ରିଭ୍ୟୁ ମିଟିଂ କରନ୍ତି, ଏଭଳି ଭାବେ ରିଭ୍ୟୁ ମିଟିଂ ଅଛି। 25 ତାରିଖରେ ମୁଖ୍ୟମନ୍ତ୍ରୀ ମହାଶୟଙ୍କର ଅଛି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସାଙ୍ଗରେ। ଏବଂ 26 ତାରିଖ ଦିଲ୍ଲୀରୁ ଭୁବନେଶ୍ୱର ଏ ଦିନ 10:45ରେ ଭୁବନେଶ୍ୱର ଦିଲ୍ଲୀ ବିମାନବନ୍ଦରରୁ ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି। ଆପଣ ଜାଣିଥିବେ ଯୋଉଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କର ନାମ ଯେତେବେଳେ 21 ତାରିଖରେ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ରୂପରେ ଡିକ୍ଲାର କରାଗଲା, ମୁଖ୍ୟମନ୍ତ୍ରୀ ବିଦେଶରେ ଥାଇ ମଧ୍ୟ ଯୋଉଭଳି ଭାବରେ ଟ୍ୱିଟ୍ କରି ଓଡ଼ିଶା ମାଟିର ଗର୍ବ ଏବଂ ଗୌରବ ଏବଂ ଓଡ଼ିଆ ମାଟିର ଝିଅକୁ ଜିତାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ ଏବଂ ସେଠାରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଥିଲେ ଯେ ପ୍ରଧାନମନ୍ତ୍ରୀ ମ୍ୟାଡାମ୍ ଦ୍ରୌପଦୀ ମୁର୍ମୁଙ୍କର କ୍ୟାଣ୍ଡିଡେଟ୍ ବିଷୟରେ ମୋ ସାଙ୍ଗରେ କଥା ହେଇଥିଲେ ଆଉ ଆମେ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଛୁ। ଏବଂ ନୋମିନେସନ ବେଳକୁ ମଧ୍ୟ 2 ଜଣ ମନ୍ତ୍ରୀ, ଜଗନ୍ନାଥ ସାରକା ହୁଅନ୍ତୁ ବା ତୁକୁନି ସାହି ହୁଅନ୍ତୁ, ତାଙ୍କୁ ପଠେଇଥିଲେ ଯେତେବେଳେ ମ୍ୟାଡାମ୍ ଦ୍ରୌପଦୀ ମୁର୍ମୁ ତାଙ୍କର କ୍ୟାଣ୍ଡିଡେଚର ସରି ନୋମିନେସନ ଭରିଥିଲେ। ଏବଂ ତାପରେ ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବରେ କଂଗ୍ରେସର ବିଧାୟକ ମାନଙ୍କୁ ଏବଂ ଇଣ୍ଡିପେଣ୍ଡେଣ୍ଟ ବିଧାୟକ ମକରନ୍ଦ ମୁଦୁଲି ତାଙ୍କୁ ନିଜେ ପର୍ସନାଲି ଡକେଇ ତାଙ୍କୁ ଯୋଉଭଳି ଭାବରେ ମ୍ୟାଡାମ୍ ମୁର୍ମୁଙ୍କୁ ଭୋଟ ଦେବାକୁ କହିଥିଲେ ଏବଂ କଂଗ୍ରେସର ଅଧିକାଂଶ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି ଆମେ ସମସ୍ତେ ଅବଗତ ଅଛୁ ଯେ ଯେବେଠାରୁ ହିଁ ପ୍ରାର୍ଥୀ ଭାବରେ ଡିକ୍ଲାର କରାଯାଇଥିଲା ଦ୍ରୌପଦୀ ମୁର୍ମୁଙ୍କୁ, ସେବେଠାରୁ ହିଁ କେଉଁଭଳି ଭାବରେ ବିପୁଳ ଭୋଟ୍ରେ ସେ ବିଜୟ ଲାଭ କରିବେ ସେଇ ଆଜେଣ୍ଡା ନେଇ ଆଗକୁ ବଢ଼ିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂରାପୂରି ଅପିଲ କରିଥିଲେ ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କୁ କେଉଁଭଳି ଭୋଟ୍ ଦେବେ ଏବଂ ଦ୍ରୌପଦୀ ମୁର୍ମୁ ବିଜୟ ଲାଭ କରିବା ପରେ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାକୁ ଦିଲ୍ଲୀ ଗସ୍ତ କରିବେ, ଆଜି ହିଁ ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି ଚାରିଦିନିଆ ଗସ୍ତରେ ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ତାଙ୍କ ସାମ୍ନାରେ ରଖିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।